ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ହାତୀପଡ଼ାର 70 ବର୍ଷୀୟ ବୃନ୍ଦାବନ ମହାନନ୍ଦ, ତାଙ୍କର 2 ପୁଅ, ଗୋଟିଏ ପୁଅ ବୋହୂଙ୍କ 6 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଛି। ଅନ୍ୟ ପୁଅ ବୋହୂରୁ ଛୁଆମାନଙ୍କୁ ଛାଡ଼ି ବହୁ କୁଆଡ଼େ ଚାଲିଯାଇଥିବା ବେଳେ ପୁଅର ମାନସିକ ଅବସ୍ଥା ଠିକ୍ ନାହିଁ। 7 ନାତିନାତୁଣୀ ଏବଂ ରୋଗିଣା ପୁଅଙ୍କ ବୋଝ ଏବେ ବୃଦ୍ଧା ବୃନ୍ଦାବନଙ୍କ ଉପରେ। ବୟସର ଅପରାହ୍ନରେ ନିଜେ ବଞ୍ଚିବା ମୁସ୍କିଲ ହୋଇପଡ଼ିଥିବା ବେଳେ ପରିବାର କେମିତି ଚଳାଇବେ? 1995 ମସିହାରେ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା, ହେଲେ ସେହି ଘର ମଝିରେ ବାଡ଼ ଦେଇ 2 ପୁଅ ରହୁଥିଲେ, ଯାହା 3x8 ଫୁଟର ଘର ହୋଇଛି। ଗୃହପାଳିତ ପଶୁପକ୍ଷୀ ରହିବା ଭଳି ଘରରେ ଜଣେ କିମ୍ବା 2 ଜଣ ନୁହନ୍ତି, ରହୁଛନ୍ତି 5 ଜଣ। ପେଟ ଭରିବା ପାଇଁ ନାବାଳକମାନେ ବାମରା ସହରରେ ପଡ଼ିଥିବା ପ୍ଲାଷ୍ଟିକ, ଟିଣ, କାଚ ବୋତଲ ଗୋଟାଇ ଖାଇବା ଯୋଗାଡ଼ କରିଥାନ୍ତି, ଯାହାଫଳରେ ସ୍କୁଲ କୋଠରୀ ଏମାନଙ୍କ ପାଇଁ 7 ସପନ। ଏହି 7 ନାତିନାତୁଣୀ ମଧ୍ୟରୁ ଜଣେ ହିଁ ମାତ୍ର ସ୍କୁଲ ଯାଉଛି। ଖବର ସରିଲାନ ଆଜ୍ଞା, ଆମେ 3 ଭାଇ ଅଛୁ, ଦଦା ବଡ଼ ଅଛି, ପୁଷି ଖାଇବାର ପିଇବାର ବହୁତ ସୁବିଧା ହେଉଛି, ଘର ରହିବାର ସୁବିଧା ଅଛି, ଇଲେକ୍ଟ୍ରି ନିନ ଗ୍ୟାସ ନିନ, ସରକାରଙ୍କ ସହଯୋଗ କଲେ ଭଲସେ ରହିପାରମୁ। ଆମର ଦିଟା ଗୋଟେ ଭାଇ ଆଉ ଗୋଟେ ବହେନ ଅଛନ୍, ଆଉ ଦୁଃଖେ ଚଲୁଛୁ ଆଜ୍ଞା, ଖାଇବାର ପିଇବାର ଟିକେ ଅସୁବିଧା ହେଉଛି, ଘର ଦ୍ୱାର କିଛି ନିନ, ଲାଇନ ଆଉ ଇଗରା ଲାଇନ ନୁନା ବି କିଛି ନିନ, ପାଠ ନି ପଡ଼ବାର କାମ କିଛି କାମ କରିଛି, ପଇସା ଆନ୍ସି ଘରେ ଚଲୁଛୁଁ। ଆମର ଘରଟା ଧସ୍କି ଯିବାର ଉପରେ ଅଛେ ଆଜ୍ଞା, ଭାଙ୍ଗି ଯିବା କେତେବେଳେ ଗୋଟେ ଇଟାତି ରହିଯାଇଛେ, ମୋର ବହୁ ପୁଅ ତ ଖରାପ ହେଇଗଲି ଗୋଟେ ଆଜ୍ଞା, ଆମେ ଛୁଆକୁ ମାଙ୍ଗି ଯାତି ଆଣିକିରି କହୁଛେ ପିଉଛେ, ଆମକେ ଘର ଗୋଟେ ହେବାର କଥା ଆଜ୍ଞା, ଲାଇନ ହେବାର କଥା, ବୁକେ ଶସେ ହଉଛୁ ଆଜ୍ଞା, କେତେବେଳେ କେନ୍ତା ଇଏ ହେଉଛେ, ଅସୁବିଧା ସୁବିଧା ହେଉଛେ, ମାଗି ଯାତି ଆଣିକିରି ଖାଉଛୁ ପିଉଛୁ, ଜାଗା ଜମି ନିନ ଆଜ୍ଞା, ମୋର ବହୁ ପୁଅ ମରିଗଲେ ଯୋଗୁଁ ଆମେ 2 ଭାଇଙ୍କୁ 2 ଜଣେ ଭାଗ କରିଦେଇଥିଲି ଆଜ୍ଞା, ଏଖାନ ତ ଘର ଦ୍ୱାର ନାହିଁ, ମା ଅସୁବିଧା ଅଛି ଚଲୁଛୁ, ଆମ ଏତେ ଲେଖିକିରି ମୁଇଁ କୁଦି କୁଦିକି ଆଜ୍ଞା ମୁଇଁ ଠକି ଗଲିନ, କେବେ ହେବାରନି ଆମର ସୁବିଧା, ଇ ଆଜ୍ଞା ମାନେ ଆସିକିରି ଯାହା ସହଯୋଗ କରିଛନ୍, ହେଇଟା ନ ଆମା ହେଲେ ହେବା। ସରକାର ଗରିବଙ୍କ ମୁହଁରେ ହସ ଫୁଟାଇବାକୁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ପରିବାରଙ୍କ ପାଖରେ ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ମିଟର ଦୂରରେ ଏହି ଅସହାୟ ପରିବାର ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ କିପରି ନଜର ପଡ଼ିନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଦୁର୍ଦ୍ଦିନରେ ଦିନ ବିତାଉଥିବା ଅସହାୟ ଗରିବ ପରିବାରକୁ ଅତିଶୀଘ୍ର ଆବଶ୍ୟକୀୟ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ଛୁଆ 6-7ଟା ଅଛନ୍, ମହାନ ଗୁଲଗୁଲାଥି ମାଙ୍ଗି ଯାଞ୍ଚି ଖାଉଛନ୍, ଘରନି ଦୁଆରନି ଆଜ୍ଞା ଭାଙ୍ଗି ରୁଜି ଯାଇଛେ, କେତେ ଖଣ୍ଡେ ମରି ହଜି ଫେର ଯାଇପାରନ୍ତ, କିଛି କିଛି ଆଜ୍ଞା ମାନେ ସାହାଯ୍ୟ କଲେ ଭଲ ହେଇ ରହିପାରିବେ ଆଜ୍ଞା, ପଢ଼ାପୁଢ଼ି ଫେର ହେନ୍ତେ ତ କିଛି ନି ହେବାର ଆଜ୍ଞା, ଭୁକେ ଶୋଷେ ହେଉଛନ୍, କାହିଁ ପଢ଼ାପୁଢ଼ି ଫେର ଯାଉଛନ୍, ଆଉଛନ୍ ଘର ଦ୍ୱାର ତ ପୁରା ଭାଙ୍ଗି ଉଜି ଅଛି ଆଜ୍ଞା, ଘର ଦ୍ୱାର ତ କିଛି ନିନ, ଘର ଟିକେ ହେତାହେଲେ ଆଜ୍ଞା ତାଙ୍କର କିଛି ହଉ ସୁବିଧା ହେତା, ଯେ ନାଣୁ ଆଇଲେ ଘରେ ଟିକେ ହେଲେ ବସା କରତେ ରହିତେ ଆଜ୍ଞା, ବହୁତ ଗୁଲଗୁଲା ଅବସ୍ଥାରେ ଆଜ୍ଞା, ଜରି ପ୍ଲାଷ୍ଟିକ ଇ ପେପର ଲୁହାଟିନା ଉଣାବାର ଲାଗି ଯାଇଥିଲେ, ସେନେ ମୁଇଁ ଦେଖିଲି ଛୁଆମାନଙ୍କେ, ଅର୍ ସେ ଛୁଆମାନଙ୍କେ ମୁଇଁ ପଚାରିଲି ଓ ତାଙ୍କର ପରିସ୍ଥିତିଟାକେ ମୋତେ କହିଲେ ଆଜ୍ଞା, ସେନୁ ମୋତେ ସହି ନି ହେଲା, ତାଙ୍କର ଘରକେ ଦେଖବାର ଲାଗି ଆସିଲି, ଓ ପ୍ରକୃତିରେ ମୁଇଁ ଘର ଯେତେବେଳେ ଦେଖିଲି ଆଜ୍ଞା, ଯେ ଏଇ ଗୋଟେ ସେ 12 ହଜାରିଆ ଇନ୍ଦିରା ଆବାସରେ ଆଜ୍ଞା 2 ପରିବାର ରହୁଛନ୍, 2 ଭାଇ ରହୁଛନ୍, ଗୋଟେ ଫାଲେ 3 ଫୁଟ x5 ଫୁଟ ଘରେ ଆଜ୍ଞା 5ଟା ପରିବାର ସେନେ ରହୁଛନ୍, ସେନେ ରନ୍ଧାବଢ଼ା ସେନେ ଶୋଉଛନ୍ ଖାଉଛନ୍ ଆଜ୍ଞା, ଦରବଜା କିଛି ନିନ ଆଜ୍ଞା। ସରକାର ଗରିବଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଥିବା ବେଳେ କିନ୍ତୁ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ। ଗୋଟିଏ ପରିବାରର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି, 3 ଫୁଟ ଘରରେ ରହୁଛନ୍ତି 5ରୁ 7 ଜଣ, ହେଲେ ଆଜି ବି ସେମାନେ ସରକାରୀ ଯୋଜନାକୁ ଅପେକ୍ଷା କରିଛନ୍ତି, ନା ଶୁଣୁଛନ୍ତି ସରକାର ନା ଶୁଣୁଛନ୍ତି ସ୍ଥାନୀୟ ପ୍ରଶାସନ, ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ଆଜି ବି ସେମାନେ ବେସାହାରା ଭାବେ ପଡ଼ି ରହିଛନ୍ତି ଏହି ଭଙ୍ଗା ଦଦାରା ଘରେ। ସରକାରୀ ଯୋଜନା କେବେ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। କୁଚିନାରୁ ସୌମେନ୍ଦ୍ର ଅର୍ଗସ ନ୍ୟୁଜ୍।